ଆପଣଙ୍କ ଆଶ୍ରୟ ଏତେ ବାଟ, କିନ୍ତୁ ଆପଣଙ୍କର ଏଇଠି ଆକ୍ସିଡେଣ୍ଟ ହେଇଯାଇଛି। ଏଇଟା ୱାନ୍ ୱେ ରୋଡ଼, ଆପଣ ଏଇ ବାଟେ ଆସିବେ, କିନ୍ତୁ ଏଇଠି ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଆସିପାରିବେନି। ଯେହେତୁ ଆମେ ହାଇଡ୍ରୋଲିକ୍ ବ୍ରିଜ୍ଟା କରୁଛୁ, ସେଇଥିପାଇଁ ଏଇ ଯେଉଁ ବ୍ରିଜ୍ଟା ଅଛି ଏଇଟା ତଳକୁ ଗଲା। ଆପଣ ଏଇ ବାଟେ ତଳକୁ ଦେଇକି ଆପଣ ଆସିପାରିଲେ, ଏବଂ ଏଇ ବାଟେ ଦେଇକି ଏଇ ଯେଉଁ ବ୍ରିଜ୍ଟା ଅଛି ଏବଂ ଏଇ ବ୍ରିଜ୍ଟା ତଳକୁ ଯିବ। ତଳକୁ ଯାଇସାରିଲା ପରେ ଆପଣ ହେଲେ ଏଇ ବାଟେ, ଆପଣ ଆସିସାରିଲା ପରେ ଆପଣଙ୍କ କାମ ଥିଲା ଏଠି, ଆପଣ ପଳେଇବେ। କିନ୍ତୁ ଆମେ ଏଇ ଯେଉଁ ହାଇଡ୍ରୋଲିକ୍ ବ୍ରିଜ୍ଟା ଯେଉଁଟା କରୁଛୁ, ଏଇ ଯେଉଁ ତଳ ଟ୍ରାଫିକ୍ ଗୁଡ଼ାକ, ଆମେ ଏଥିପାଇଁ ଗୋଟେ ତିଆରି କରୁଛୁ ବାଇପାସ୍ ରୋଡ଼। ଏଇ ବାଇପାସ୍ ରୋଡ଼ ସାହାଯ୍ୟରେ ଆମେ ଗୋଟେ ସାଇରନ୍ ଏଠି ଦିଆହବୁ, ଏବଂ ଏଠି ଦୁଇଟା ଷ୍ଟପ୍ ପଏଣ୍ଟ ଥିବ ଟର୍ଣ୍ଣିଂର। ଏଇ ବାଇପାସ୍ ରୋଡ଼ ଦେଇକି ଆପଣ ଯେତେବେଳେ ଟ୍ରାଫିକ୍ ଜାମ୍ ହେଇଯିବ, ଏ ବାଇପାସ୍ ରୋଡ଼ ଦୁଇଟା ଗେଟ୍ ଖୋଲିଯିବ। କାରଣ ଆପଣ ଏଇ ବାଟେ ଆସିଲେ ଆପଣଙ୍କର ଏଇ ବାଟେ ଟ୍ରାଫିକ୍ ଜାମ୍ ଥିଲା, ଏଇ ହାଇ ବ୍ରିଜ୍ଟା ତଳକୁ ଯିବ, ଏଇ ବ୍ରିଜ୍ଟା ତଳକୁ ନା ଆପଣଙ୍କର ଏଇ ବାଟେ ଦେଇକି ଟ୍ରାଫିକ୍ଟା ଯାଇପାରିବ। କାରଣ ଏଇ ଅଧା ବ୍ରିଜ୍ ଅଧାଙ୍କ ରାସ୍ତା ପୁରା ଜାମ୍ କରିଦେଇ ରଖିଦେଇଥିବ, ଆପଣ ଟ୍ରାଫିକ୍ ଯାଇପାରିବେ। ସେଥିପାଇଁ ବାଇପାସ୍ ରୋଡ଼ ଦେଇକି ଆପଣ ଯିବା ଆସିବା କରିପାରିବେ। ଆପଣଙ୍କର କାମ ଅଛି ଏଠି, ଆପଣ ଏଇଠି ଆପଣଙ୍କର କାମ ଅଛି, କିନ୍ତୁ ଏଇଟା ୱାନ୍ ୱେ ରୋଡ଼, ଟୁ ୱେ ରୋଡ଼ ନାହିଁ। ସେଥିପାଇଁ ଆପଣଙ୍କର ଏଇଠି ଆକ୍ସିଡେଣ୍ଟ ହେଇଛି, ଆପଣ ଏପାଖେ ଯାଇପାରିବେନି। ସେଥିପାଇଁ ଏଇ ଯେଉଁ ହାଇଡ୍ରୋଲିକ୍ ବ୍ରିଜ୍ଟା ହେଇଛି ଏଇଟା ତଳକୁ ଯାଇଛି, ଏବଂ ଏଇ ବାଟେ ଦେଇକି ଆପଣ ଗଲେ, ଏଇ ବାଟେ ଦେଇ ଯାଇସାରିଲା ପରେ ଆପଣ ଏଇ ବାଟେ ଗଲେ ଏପାଖେ ଆଉ ଉଠିପାରିବେନି। ସେଥିପାଇଁ ଏଇ ଯେଉଁ ବ୍ରିଜ୍ଟା ଅଛି ଏଇ ବ୍ରିଜ୍ଟା ତାପରେ ତଳକୁ ଯିବା, ତଳକୁ ଗଲେ ଆପଣ ଆସ୍ତେ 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 କରି ଉଠି ଗଲେ। ଆପଣଙ୍କର କାମ ଥିଲା ଏଠି, ଆପଣ ଏଠି ଆସି ପହଞ୍ଚାଲେ। ତା'ପରେ ଯେଉଁ ବ୍ରିଜ୍ଟା ଆମେ ଯେଉଁ ତଳକୁ ଯେଉଁ କରୁଛୁ, ଏଠି ଯେଉଁ ଟ୍ରାଫିକ୍ ଗୁଡ଼ା ଯେଉଁ ଜାମ୍ ହେଉଥିଲା, ଏଥିପାଇଁ ଆମେ ଗୋଟେ ସାଇରନ୍ ଏଠି ଗୋଟେ ଦେମୁ। ସାଇରନ୍ ଦେଇସାରିଲା ପରେ ଏଠି ଦୁଇଟା ଷ୍ଟପ୍ ପଏଣ୍ଟ ଅଛି, ଏଇ ଷ୍ଟପ୍ ପଏଣ୍ଟ ଦ୍ୱାରା ଆପଣ ଏଇ ଯେଉଁ ଗାଡ଼ି ଗୁଡ଼ା ଯେଉଁ ଜାମ୍ ହେବ, ଏଇ ବାଇପାସ୍ ରୋଡ଼ ଦେଇକି ଆପଣ ଯିବା ଆସିବା କରିବେ। ସୌରଭ କୁମାର ପତ୍ରୀ, ମୁଁ ମୁରଲଧର ହାଇସ୍କୁଲର ଛାତ୍ର। ଆପଣଙ୍କ ଏଇଟା ହାଇଡ୍ରୋଲିକ୍ ହାଇୱେ ମୋ ପ୍ରୋଜେକ୍ଟ ନା। ମୋତେ ଏଇ ପ୍ରୋଜେକ୍ଟଟା ତିଆରି କରିବା ପାଇଁ ଅକ୍ଷୟ ସାର୍ ଏବଂ ଆମ ଜ୍ୟୋତି ସାର୍, ଆମ ଦୁଇ ଜଣ ସାର୍ ଆମକୁ ପ୍ରେରଣା ଦେଇଥିଲେ। ଆମ ଏଇଟା ହାଇଡ୍ରୋଲିକ୍ ହାଇୱେର କରିବାର ମାନେଟା ହେଲା, ଆମେ ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଉଛି, ଆମ୍ବୁଲାନ୍ସ ପାଇଁ ସିଟିରେ ଅଧିକ ଟ୍ରାଫିକ୍ ଜାମ୍ ହେଉଛି, ଆମ୍ବୁଲାନ୍ସ ଯିବା ଆସିବା କରିପାରୁନି, ଏବଂ ଆମେ ସେଥିପାଇଁ ଏଇ ହାଇଡ୍ରୋଲିକ୍ ହାଇୱେଟା କରିଛୁ। ଏ ହାଇଡ୍ରୋଲିକ୍ ହାଇୱେ ଦ୍ୱାରା ଆମେ ଆମ୍ବୁଲାନ୍ସକୁ ସହଜରେ ଏବଂ ଟ୍ରାଫିକ୍କୁ ନିୟନ୍ତ୍ରଣ କରିପାରୁଛୁ। ଆମ୍ବୁଲାନ୍ସ ସହଜରେ ଯିବା ଆସିବା କରିବା ପାଇଁ ତାକୁ ହାଇଡ୍ରୋଲିକ୍ଟା ତଳକୁ ବ୍ରିଜ୍ଟା ଆମେ ତଳକୁ ଯିବା ଆସିବା କରିବା ପାଇଁ ରାସ୍ତା ରଖିଛୁ, ଏବଂ ଆପଣ ଆମେ ଗୋଟେ ବାଇପାସ୍ ରୋଡ଼ଟେ କରୁଛୁ, ସେଥିପାଇଁ ଟ୍ରାଫିକ୍ ବି ଜାମ୍ ହେବନି। ଆମେ ବ୍ଲକ୍ ସ୍ତରରେ ଯାଇଥିଲୁ ନା, ମୁଁ 100 ଜଣ ପାର୍ଟିସିପେଣ୍ଟ କରିଥିଲେ, 100 ଜଣ ଭିତରୁ ଆମେ 8 ଜଣ ସିଲେକ୍ସନ୍ ପାଇଛୁ, 8 ଜଣ ଭିତରୁ ଆମେ ପ୍ରଥମ ଛାତ୍ର, ଯାହାକି ଆମେ ଗୋଲ୍ଡ ମେଡ଼ାଲ୍ ଉପାଧି ପାଇଛୁ। ଆମେ ଏଇ ଯେଉଁ ଯନ୍ତ୍ରଟା ଆମେ ଯେଉଁଟା ତିଆରି କରୁଛୁ ହାଇଡ୍ରୋଲିକ୍ ହାଇୱେ, ତାକୁ ଆମେ ଉନ୍ନତତର କରିମୁ ବୋଲି ଡିଷ୍ଟ୍ରିକ୍ଟ ଲେବୁଲ୍କୁ ଆମେ ଯିବୁ, ଯେତେବେଳେ ତାକୁ ଆହୁରି ଉନ୍ନତତର କରିକି ନେଇକି ଯିବୁ, ଏବଂ ଆମେ ସେଠି ଲକ୍ଷ୍ୟ ରଖୁଛୁ ଯେ ଷ୍ଟେଟ୍ ଲେବୁଲ୍ରେ ଆମେ ଫାଷ୍ଟ ଆସିବା ପାଇଁ ଆମେ ତାକୁ ଲକ୍ଷ୍ୟ ରଖୁଛୁ। ମୋ ନାଁ ମନୋରଞ୍ଜନ ପତ୍ରୀ, ମୁଁ MDS ସ୍କୁଲରେ ମୁରଲଧର ହାଇସ୍କୁଲରେ ଉଚ୍ଚ ବିଦ୍ୟାଳୟ ପଢ଼େ। ଆଉ ଆମ ସାର୍ ଆମକୁ ଇନ୍ଷ୍ଟ୍ରକ୍ସନ୍ ଦେଇଥିଲେ ବୋଲି ଏମିତିଆ କରିବା ପାଇଁ ହାଇଡ୍ରୋଲିକ୍ ହାଇୱେ। ଆଉ ଆମେ ବ୍ଲକ୍ ସ୍ତରରେ ଯାଇକି ଆମେ ଗୋଲ୍ଡ ମେଡ଼ାଲ୍ ପାଇଥିଲୁ, ଆଉ ହେଉଛି 100 ଜଣ ଭାଗ ନେଇକି ଆମେ ଫାଷ୍ଟ କରିଛୁ। ଖାସ୍ କରି ଆମର ଇଚ୍ଛା ଅଛି ଯେ ଆମେ ଆଗକୁ ଷ୍ଟେଟ୍ ଲେବୁଲ୍ରେ ଯିବା ପାଇଁ। କେମିତି ଯେଉଁ ଗୋଲ୍ଡ ମେଡ଼ାଲ୍ ପାଇଲେ କେତେ କ'ଣ ପିଲା ଭାଗ ନେଇଥିଲ? ଆମେ ଗୋଲ୍ଡ ମେଡ଼ାଲ୍ ଯେଉଁ ପାଇଥିଲୁ ଆମେ ଭାଗ ନେଇଥିଲୁ ହେଉଛି 100 ଜଣ, 100 ଜଣ ଭିତରୁ ଆମେ ସିଲେକ୍ସନ୍ ହେଇଛୁ 8 ଜଣ, 8 ଜଣରୁ ଆମେ ଫାଷ୍ଟ ହେଇଛୁ। ସନାତନ ପତ୍ରୀ, ଧୂସୁରୀ, ଭଦ୍ରକ ଡିଷ୍ଟ୍ରିକ୍ଟ। କ'ଣ କହିବେ, ଆପଣଙ୍କ ଯେଉଁ ପୁତ୍ର ରହିଛନ୍ତି ସିଏ ବର୍ତ୍ତମାନ ପାଇଁ ବିଜ୍ଞାନ ମେଳାରେ ଗୋଲ୍ଡ ମେଡ଼ାଲ ଏକ ବହୁତ ଖୁସି ଲାଗିଲା, ତା ପରିଶ୍ରମର ମୂଲ ପାଇଛି, ତା ଶିକ୍ଷକଗଣ ତାକୁ ବହୁତ ପ୍ରୋତ୍ସାହିତ କରିଥିଲେ ତାକୁ ତିଆରି କରିବା ପାଇଁ। ଦୀର୍ଘ ସମୟ ଧରିକି ସେ ଏଥିରେ ଲିପ୍ତ ରହିଥିଲା। ଭଗବାନ ଆଜ୍ଞା, ଆଗକୁ ଜଣେ ଭଲ ସାଇଣ୍ଟିଷ୍ଟ ହେଉ, ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଲ ଜଣେ ସାଇଣ୍ଟିଷ୍ଟ ହେଉ। ଯେଉଁ ପ୍ରୋଜେକ୍ଟଟା କରିବା ପାଇଁ ସେ ବହୁତ ବି ଚେଷ୍ଟା କରିଛି, ବହୁତ ଦିନ ହେଲା ସେ ଚେଷ୍ଟା କରିକି ସେ ସେଥିରେ ସଫଳ ହାସଲ କରିଛି। ଆଉ ବହୁତ ରକମର ସେ ମାନେ ଆଗକୁ ଯିବା ପାଇଁ ବହୁତ ବି ତତ୍ପର ଅଛି। ଭଦ୍ରକ ଜିଲ୍ଲା ସ୍ତରରେ ସେ ଯଦି ପ୍ରୋଜେକ୍ଟଟା ହାସଲ କରିପାରେ ତାହେଲେ ବି ସେ ଆଗକୁ ତା'ର ଭବିଷ୍ୟତ କିଛି ଗଢ଼ିପାରିବ। ହଁ, ଆମର ବହୁତ କିଛି ସାହାଯ୍ୟ ଅଛି, ଆଉ ଆମେ ଆଶା କରୁଛୁ ଯଦି ଓଡ଼ିଶା ସରକାର କି କେନ୍ଦ୍ର ସରକାର ବି କିଛି ସାହାଯ୍ୟ ଦିଅନ୍ତି, ତା ବି ଆହୁରି ଟିକେ ଉନ୍ନତତର ହେବ।